ନମସ୍ତେ, ମୁଁ ପୁଷ୍ପାଞ୍ଜଳି ବିଶୋଇ, ଲକ୍ଷ୍ମୀ ନର୍ସିଂ ସାହି 14 ନମ୍ବର ଗଳିସ୍ଥିତ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଆଚାର୍ଯ୍ୟ। ଆଜିର ମୋର ଏହି କାଳାଂଶଟି ଷଷ୍ଠ ଶ୍ରେଣୀର ଶିଶୁ ଭାଇ ଭଉଣୀଙ୍କ ଲାଗି ଉଦ୍ଦିଷ୍ଟ। ଆଜିର ଏହି କାଳାଂଶରେ ଆମେ ପ୍ରଭାତ ଅବକାଶ ପଦ୍ୟ ବିଷୟରେ ପଢ଼ିବା। ପ୍ରଭାତ ଅବକାଶ ପଦ୍ୟ ବିଷୟରେ ପଢ଼ିବା ପୂର୍ବରୁ ଆମେ ପୂର୍ବ କାଳାଂଶରେ କବି ପରିଚୟ ପାଇସାରିଛନ୍ତି। ପ୍ରଭାତ ଅବକାଶ ପଦ୍ୟର କବି ଶ୍ରୀ ବନମାଳୀ ଦାସ, ଯିଏକି 8ଶ ଶତାବ୍ଦୀରେ ଜନ୍ମଗ୍ରହଣ କରିଥିଲେ। ସେ ଜଗନ୍ନାଥ ତଥା କୃଷ୍ଣ ଭଗବାନଙ୍କ ନିମନ୍ତେ ବହୁ ଗୀତି କବିତା, ଭଜନ, ଜଣାଣ ଆଦି ରଚନା କରିଯାଇଛନ୍ତି। ତେଣୁ ସେ ଜଣେ ଭକ୍ତକବି ଭାବରେ ସୁପରିଚିତ। ଆଜି ଆମେ ସେ ପ୍ରଭାତ ଅବକାଶ ପଦ୍ୟଟି ବିଷୟରେ ପଢ଼ିବା। ପିଲାମାନେ, ପୂର୍ବରୁ ପୂର୍ବ କାଳାଂଶରେ ମୁଁ ପଦ୍ୟଟିକୁ ଆବୃତ୍ତି କରି ଶୁଣେଇ ସାରିଛି। ତୁମମାନେ, ମୁଁ ଭାବୁଛି ତୁମମାନେ ସେ ପଦ୍ୟଟିକୁ ମୁଖସ୍ଥ କରିସାରିଥିବ। ଆଜି ମୁଁ ପଦ୍ୟଟିକୁ ବୁଝାଇ ଦେଉଛି। ପ୍ରଭାତ ଅବକାଶ ଅର୍ଥ ପ୍ରାତଃ ବନ୍ଦନା ବା ସକାଳର ବନ୍ଦନା। ଉଠ ନିଶି ପାହିଲା ଏଥର ହେ ବଂଶୀଧର, ଉଠ ନିଶି ପାହିଲା ଏଥର, ମନ୍ଦିରେ ଡାକିଲେ ଶୁକ, ବୃକ୍ଷରେ ରାବିଲେ କାକ, ମନ୍ଦିରେ ଡାକିଲେ ଶୁକ, ବୃକ୍ଷରେ ରାବିଲେ କାକ, କୁହୁ କୁହୁ ରଟେ ପିକ, କୁହୁ କୁହୁ ରଟେ ପିକ, କୁକୁଟ ଡାକିଲେ ପରଖର ଏ ବଂଶୀଧର, ଉଠ ନିଶି ପାଇଲା ଏ ଧର। କବିତାଟିରେ ମା ଯଶୋଦା ତାଙ୍କ ପୁତ୍ର ଶ୍ରୀକୃଷ୍ଣଙ୍କୁ ନିଦରୁ ଉଠାଇବାର ପ୍ରୟାସ କରିଛନ୍ତି। ଉଠ ନିଶି ପାହିଲା ଏଥର, ନିଶି ଅର୍ଥାତ୍ ରାତ୍ରି, ବଂଶୀଧର, ଏଠାରେ ବଂଶୀଧର କିଏ ନା ବଂଶୀ କିଏ ଧରୁଛନ୍ତି, ବଂଶୀ ଧରନ୍ତି ଯେ ସେ ହୁଅନ୍ତି ବଂଶୀଧର। ତ ଏଠାରେ ଶ୍ରୀକୃଷ୍ଣଙ୍କର ଅନ୍ୟ ନାମ ହେଉଛି ବଂଶୀଧର। ମା ଯଶୋଦା ଶ୍ରୀକୃଷ୍ଣଙ୍କୁ ଆଦରରେ ବଂଶୀଧର ବୋଲି ସମ୍ବୋଧନ କରି କହିଛନ୍ତି, ହେ ବଂଶୀଧର, ଏଥର ଶଯ୍ୟା ତ୍ୟାଗ କର, ଏଥର ଉଠି ପଡ଼, କାହିଁକି ନା ନିଶି ପାହିଲାଣି, ଅର୍ଥ ରାତି ପାହିଲାଣି, ସକାଳ ହେଲାଣି, ତେଣୁ ଏଥର ତୁମେ ଶଯ୍ୟା ତ୍ୟାଗ କର। ମନ୍ଦିରେ ଡାକିଲେ ଶୁକ, ବୃକ୍ଷରେ ରାବିଲେ କାକ, କେଉଁ କେଉଁ ପକ୍ଷୀ ରାତି ପାହିବାର ସୂଚନା ଦେଲେଣି ନା, ମନ୍ଦିର ଭିତରେ ଶୁକ ଅର୍ଥାତ୍ ଶୁଆ ପକ୍ଷୀ ରାବ ଦେଲାଣି, ଏବଂ ବୃକ୍ଷ ଡାଳରେ ବସି କାକ ଅର୍ଥାତ୍ କାଉ ରାବ ଦେଲାଣି। କୁହୁ କୁହୁ ରଟେ ପିକ, ପିକ ବା କୋଇଲି ମଧ୍ୟ କୁହୁ କୁହୁ ସ୍ୱରରେ ରାତି ପାହିଯିବାର ସୂଚନା ଦେଲାଣି। କୁକୁଟ ଡାକିଲେ ପରଖର, ପରଖର ଯାହାର ଗଦ୍ୟ ରୂପ ହେଉଛି ପ୍ରଖର, କୁକୁଟ ପକ୍ଷୀ ମଧ୍ୟ ପ୍ରଖର ସ୍ୱରରେ ଅର୍ଥ ଜୋର ଜୋର ଶବ୍ଦରେ ସିଏ ରାତି ପାହିଯିବାର ସୂଚନା ଦେଲାଣି। କବି ଏଠାରେ ମା ଯଶୋଦାଙ୍କର ଅପୂର୍ବ ବାତ୍ସଲ୍ୟମୟ ଭାବନାକୁ ପ୍ରକାଶ କରିଛନ୍ତି। ସେ କିଭଳି ଆଦରରେ ତାଙ୍କର ଏକମାତ୍ର ପୁତ୍ର ଶ୍ରୀକୃଷ୍ଣଙ୍କୁ ନିଦରୁ ଉଠାଇବାର ପ୍ରୟାସ କରିଛନ୍ତି ଏବଂ କହିଛନ୍ତି ଯେ ବଂଶୀଧର, ହେ ବଂଶୀଧର, ଏଥର ଶଯ୍ୟା ତ୍ୟାଗ କର, ମନ୍ଦିରରେ ଶୁକ, ବୃକ୍ଷରେ କାକ ଏବଂ ପିକ ଅର୍ଥାତ୍ କୋଇଲି ଏବଂ କୁକୁଟ ପକ୍ଷୀ ପ୍ରଖର ଶବ୍ଦରେ ରାତି ପାହିଯିବାର ସୂଚନା ଦେଲେଣି, ତେଣୁ ଏଥର ତୁମେ ଶଯ୍ୟା ତ୍ୟାଗ କର। ଡାକେ ଯଶୋବନ୍ତୀ ଭାଳି, ଡାକେ ଯଶୋବନ୍ତୀ ଭାଳି, ଉଠ ମୋର ବନମାଳି, ଡାକେ ଯଶୋବନ୍ତୀ ଭାଳି, ଉଠ ମୋର ବନମାଳି, ଶ୍ରୀମୁଖ ଦେବୀ ପଖାଳି, ଶ୍ରୀମୁଖ ଦେବୀ ପଖାଳି, ଝରିରେ ରଖିଛି ବାସ ନୀର ହେ ବଂଶୀଧର, ଉଠ ନିଶି ପାଇଲା ଏଥର। ଡାକେ ଯଶୋବନ୍ତୀ ଭାଳି, ମାତା ଯଶୋବନ୍ତୀ, ମାତା ଯଶୋଦା ଏଥର ସେ ଭାଳିକିନା ଡାକୁଛନ୍ତି ଯେ କାହିଁକି ବଂଶୀଧରଙ୍କର ନିଦରୁ ଉଠିବାରେ ବିଳମ୍ବ ହେଉଛନ୍ତି। ଯଶୋବନ୍ତୀ ସେଇଆ ଚିନ୍ତା କରିକି ଡାକୁଛନ୍ତି, ହେ ବନମାଳି, ବନମାଳି ବୋଲି ମଧ୍ୟ ସିଏ ଶ୍ରୀକୃଷ୍ଣଙ୍କୁ ଆଦରରେ ସମ୍ବୋଧନ କରିଛନ୍ତି, ହେ ବନମାଳି, ଏଥର ଉଠି ପଡ଼, ଶ୍ରୀମୁଖ ଦେବୀ ପଖାଳି, ତୁମେ ଉଠିଲେ ତୁମ ଶ୍ରୀମୁଖକୁ ମୁଁ ପଖାଳି ଦେବି ଅର୍ଥ ଧୋଇଦେବି। କେଉଁଥିରେ ସେ ଧୋଇଦେବାର ସୂଚନା ଦେଇଛନ୍ତି ନା, ଝରିରେ ରଖିଛି ବାସ ନୀର, ପିଲାମାନେ ବାସ ଅର୍ଥ ବାସ୍ନା ବା ସୁଗନ୍ଧ, ବାସ ଅର୍ଥ ପୋଷାକ, ବାସ ଅର୍ଥ ବାସଗୃହ ମଧ୍ୟ। ଏଠାରେ
ବାସ ଅର୍ଥ ସୁବାସିତ, ନୀର ଅର୍ଥ ଜଳ। ମା ଯଶୋବନ୍ତୀ କହୁଛନ୍ତି, ହେ ବନମାଳୀ ଏଥର ଉଠି ପଡ଼, ଏଥର ଶଯ୍ୟା ତ୍ୟାଗ କର। ତୁମେ ଉଠି ପଡ଼ିଲେ ମୁଁ ଝରିରେ ରଖିଥିବା ସୁବାସିତ ଜଳରେ ତୁମର ମୁଖକୁ ପଖାଳି ଦେବି। ପିଲାମାନେ, ଆଜିର କାଳାଂଶରେ ଆମେ ପ୍ରଭାତ ଅବକାଶର ଏହି ଦୁଇଟି ପଂକ୍ତି ମାତ୍ର ପଢ଼ିଥିବା। ତୁମେମାନେ କବିତାଟିକୁ ଭଲ ରୂପେ ମୁଖସ୍ଥ କରିବ ଏବଂ ଏହାର ଭାବାର୍ଥ ବା ଶବ୍ଦାର୍ଥ ମୁଁ ଯାହା ବୁଝାଇଲି ତାକୁ ମନ ଦେଇ ଶୁଣିବ ଏବଂ ଅଭ୍ୟାସ କରିବ। ରହୁଛି, ଧନ୍ୟବାଦ।